ମଣ୍ଡଳ ଉନ୍ନୟନ ଅଫିସ ମୁଁ ସେ କାହାଣୀଟା ଆପଣଙ୍କୁ ପୁରା କହି କାହାଣୀଟା ପ୍ରାଥମିକ ଦିଦି ୟାଙ୍କ ରଙ୍ଗ ପିଙ୍କ କଲର ଗୋଲାପି ପାଠ ପଢ଼ନା ଦିଅ ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀକାନ୍ତ ଉତ୍କଳ ନାୟକ ପ୍ରଭୁ ଉତ୍କଳ ଶାନ୍ତ ଜଗତରେ ଶୁଭୁ ଅଛି ତୁମ୍ଭ ବଡ଼ପଣ ଉତ୍କଳର ନାହିଁ ପ୍ରୟୋଜନ ଉତ୍କଳର କଟା ନିଜେ ସ୍ୱୟଂ ନାରାୟଣ ଏ ପେଟ ପାଇ ଶିକ୍ଷକ ଯେ ଦାଦନ ଖଟଇ ପରିବାର ପୋଷିବାକୁ ସମର୍ଥ ନୁହଇ ଭାଇନା ହେ ସମର୍ଥ ନୁହଇ ଆରେ ଶିକ୍ଷକ ମଧ୍ୟରେ କେତେ ଜାତି ଉପଜାତି କେତେ ଭାଗ ସରକାର କରିଛନ୍ତି ନୀତି ଭାଇନା ଏ କରିଛନ୍ତି କାହାର ଜୀବନ ଭାସେ କ୍ଷୀରରେ ମହୁରେ କାହା ପରିବାର ଭାସେ ଭୋକ ଉପାସରେ ଆରେ ସରକାର ପାସେ କେତେ ପିଟିଲଣୁ ମଥା ଫଳ ତ ଫଳେ ନାହିଁ ଖାଲି ମିଛ କଥା ଭାଇନା ହେ ଖାଲି ମିଛ କଥା ଏ ଶୁଣ ଶୁଣ ସରକାର ଶିକ୍ଷକଙ୍କ ପଣ ଭାଙ୍ଗି ଯିବୁ ନାଇଁ ଭାଙ୍ଗି ଯିବୁ ପଛେ ନଇବୁ ନିଟାଣ ପଣ ଏ ସରକାର ହେ ଶୁଣ ଆମ ଟାଣ ଏ କାହା ପାଇଁ ସରକାର ନିର୍ମଳ ମୂରତି ପ୍ରାଥମିକ ଶିକ୍ଷକଙ୍କୁ କାଳ ତୁଳ ନୀତି ଭାଇନା ହେ କାଳ ତୁଳ ନୀତି ଅନିଦ୍ରା ହୋଇ ପୁଣି ପାଲାଟ ମରିବୁ ଏ ବାକ୍ସ ତୁମ ଜଗିଥିବୁ ପିଠିରେ ଖାଇବୁ ପିଠିରେ ଖାଇବୁ ପ୍ରାଥମିକ ଶିକ୍ଷକ ହେ ତୁମ୍ଭ ସେବାକାରୀ ଆମ ପାଇଁ ସରକାର ସାଜନ୍ତି ଭଗାରୀ ଆରେ ବିମାତାର ସନ୍ତାନ ଆମ୍ଭେ ନାହିଁ ଅଧିକାର ସୁଖେ ଆମ ବାଟ ନାହିଁ କାନ୍ଦେ ପରିବାର ଭାଇନା ହେ କାନ୍ଦେ ପରିବାର ତିନି ଦଫା ଦାବି ଆମ୍ଭ ସପନ ହୋଇଲା ଆମ ପାଇଁ ସରକାର ନିଦନ ଭାଙ୍ଗିଲା ଭାଇନା ହେ ନିଦନ ଭାଙ୍ଗିଲା ଆରେ କେତେ ଦିନ ସରକାର ଚେଇ ଶୋଇଥିବ ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ ଭାଇନା ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ ପ୍ରାଥମିକ ଶିକ୍ଷକ ଯେ ହୋଇଛନ୍ତି ହେକ ନିଶ୍ଚିତ ଶୁଣିଲେ ଜଗନ୍ନାଥ ତାଙ୍କୁ ଡାକ ଏ ପ୍ରାଥମିକ ଶିକ୍ଷକ ଯେ ହୋଇଛନ୍ତି ଏକ ନିଶ୍ଚିତ ଶୁଣିବେ ଜଗନ୍ନାଥ ତାଙ୍କ ଡାକ ଭାଇନା ହେ ତାଙ୍କ ଦୁଃଖ ଅଛି ତୁମ କଳା ଟଙ୍କା ଅଛି କଳା ଧନ ଦିନ ରାତି ଖାଉ ଅଛ ଚିକେନ ବଟନ ପୁସ୍ତକ ବିମାନ ବାବୁ ଆକାଶେ ଉଡୁଛ ଏ ପ୍ରାଥମିକ ଶିକ୍ଷକକୁ କରୁଅଛ ତୁଛ ଭାଇନା ହେ କରୁଅଛ ତୁଛ ବିଧାନ ସଭା କି ତୁମ୍ଭ ପୈତୃକ ସମ୍ପତ୍ତି ନିଜ ଦରମାକୁ ବାବୁ ତୁରନ୍ତ ବଢ଼ାନ୍ତି ନିଜ ଦରମାକୁ ବାବୁ ତୁରନ୍ତ ବଢ଼ାନ୍ତି ନିଜ ଦରମାକୁ ବାବୁ ତୁରନ୍ତ ବଢ଼ାନ୍ତି ମାଣିକ ପରି ଦିଶ ବିଲାତି ବାଇଗଣ ନାଲି ନାଲି ରଙ୍ଗ ତାର କିଣିନି ଏ ମନ ନାଲି ନାଲି ରଙ୍ଗ ତାର କିଣିନି ଏ ମନ ନାଲି ନାଲି ରଙ୍ଗ ତାର କିଣିନି ଏ ମନ ପ୍ରାଥମିକ ଶିକ୍ଷା କର କାହିଁ ବାବଳ ଆମେ ସବୁ ଟମାଟର କରିବ ସେ ଝୋଳ କରିବ ସେ ଝୋଳ ଭାଇ କରିବ ସେ ଝୋଳ
ଖାଇକି ସଚିବ ସେ ରାଜା ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖେ ଛାର ଭାଇ ଭାଇ ତାଙ୍କ ପାଖେ ଛାର କାଳିଆ ଠାକୁର କାହିଁ ନିରବେ ବସିଛ ସତର ମସିହା ଠାରୁ କହୁଛନ୍ତି ମିଛ କେନ୍ଦ୍ର ଟଙ୍କାକୁ ଘରେ କରୁଛନ୍ତି ଗଛ ପ୍ରାଥମିକ ଶିକ୍ଷକଙ୍କ ଏରଡ ହୁଙ୍କାର ରଥପୁର ବିଜୟୀ ଭୋଜ ବଂଶ ଅବତଂଶର ମହାରାଜା କଂସଙ୍କର କି ପୁରେ ଚାଲେ ମହରି ନାଚୁଛେ ଓ ମୋ ଶାସନର ଅର୍ଥ ରାଜ୍ୟ ଶାସନର ମାନଦଣ୍ଡକୁ ମୁଁ ଏକଦମ ଦୃଢ କରି ସାରିଛି ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ ପାର୍ଥକ୍ୟ ଭତ୍ତା ଠାରୁ ଆରମ୍ଭ କରି ବିଧବା ଭତ୍ତା ପୂର୍ଣ୍ଣମାନ ଓ ରାଜ୍ୟର ସମସ୍ତ ପ୍ରଜାଙ୍କ ପାଇଁ ମୁଁ ସମସ୍ତ ପ୍ରକାର ସୁବିଧା କରିଛି ଅବଶ୍ୟ ଏଇ ଭୟରେ ହୁଅନ୍ତୁ ନିଜ ସ୍ୱାର୍ଥ ପାଇଁ ହୁଅନ୍ତୁ ମତେ କୁହନ୍ତେ ଅଂଶ ରଜ ଜଣେ ମତେ ନିଶ୍ଚୟ ଲାଗିବା ଉଚିତ କାହିଁକି ନା ଓ ରାଜ୍ୟରେ ମୋ ପ୍ରଜାମାନଙ୍କର ହିତ ସାଧନ କରିବା ମୋର ଏକାନ୍ତ କାମ୍ୟ ବିସମ୍ବାଦ ଦୂତ ମଣିମା ବିସମ୍ବାଦ ଦୂତ ବର୍ତ୍ତମାନ ମୋ ରାଜ୍ୟର ସବୁ କୁଶଳ ଓଡ଼ିଶା ମୁଁ ବୁଲି ଚାଲିଲି କୋଣ ବିକୋଣରେ ଯେଉଁଠି ଦେଖିଲି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସବୁ ତାଲା ଝୁଲୁଛି ଆଉ ସବୁଠାରେ ପାଠପଢା ଠପ୍ ହୋଇଯାଇଛି କଣ କହିଲ ଦୂତ ମୋ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏତେ ବିପର୍ଯ୍ୟୟ ହଁ ହେ ମଣିମା ମୋ ଦେଶର ମୋ ରାଜ୍ୟର ଅର୍ଥନୈତିକ ମାନଦଣ୍ଡ ଏତେ ସୁଦୃଢ଼ ହେଲେ ମଧ୍ୟ ମୋ ରାଜ୍ୟର ଶିକ୍ଷକମାନେ ଆଜି ରାଜପଥରେ କାହିଁକି ସେମାନଙ୍କର ମଣିମା ତିନି ଦଫା ଦାବି ନେଇ ଆଜି ରାଜରାସ୍ତାରେ ବସି ଅଛନ୍ତି ଯେଉଁମାନେ ସମାଜ ପ୍ରତିଷ୍ଠା କରିବାରେ ଅଗ୍ରଣୀ ପୁରୋଧ ଯାହାଙ୍କର ପ୍ରତିଷ୍ଠାରେ ସୃଷ୍ଟି ହୁଏ ସୁସ୍ଥ ସମାଜ ଧର୍ମୀ ବିକଶିତ ସମାଜ ଯାହାଙ୍କର ପ୍ରତିଷ୍ଠାରେ ଯାହାଙ୍କର ଆଶୀର୍ବାଦରେ ଗଢି ଉଠନ୍ତେ ଅନେକ ଜ୍ଞାନୀ ଗୁଡି ବିଦ୍ୱାନ ପଣ୍ଡିତ ସେମାନେ ଆଜି ରାଜରାସ୍ତାରେ ଏକଥା ଭାବିଲା ବେଳକ ମୋ ମୁଣ୍ଡ ଆଜି ନଈ ଯାଉଛି ମୁଁ ତ ଦେଖିଲା ବେଳକୁ ବଡ ଆଶ୍ଚର୍ଯ୍ୟ ଲାଗିଲା ଶିକ୍ଷକ ସମାଜର ସମସ୍ତ ଦୁଃଖ ଶୁଣିବାକୁ ଚାହେଁ ଯାଅ ଯଥାଶୀଘ୍ର ମୋ ଆଜ୍ଞା ମାନେ ଡାକି ଆଣ ଶିକ୍ଷକ ପ୍ରଜାକୁ ଆଜ୍ଞା ମଣିମା ଶିକ୍ଷକ ଭାଇମାନେ ଭାଇ ଭଉଣୀମାନେ ତମେ ସବୁ ରାଜ ରାସ୍ତାରେ ବସିଛ ଆଜି ଆମର ସେ ତିନି ଦଫା ଦାବି ଉପରେ ଆଲୋଚନା କରାଯିବ ଆସନ୍ତୁ ଶିକ୍ଷକ ଭାଇ ଆସନ୍ତୁ ସାର୍ କୁହ ଗଲେ
ଏଇଟା ହେଲା ସେ ଶିକ୍ଷକ ସଜଡ଼ା ଆଜ୍ଞା ମୁଁ ଆପଣମାନଙ୍କର ରୂପତି ହେଲେ ମଧ୍ୟ ଏ ଗୁରୁ ସମାଜ ପ୍ରତି ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ପ୍ରଜା ଶିକ୍ଷକ ତୁମର ଆପତ୍ତି କଣ ଅଛି ମତେ ନିର୍ଭୟରେ ଉପସ୍ଥାପନା କର। ଶୁଣା ହେ କଂସ ରୂପତି ମୋର ଦୁଃଖ